ଯେଉଁଠି କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ଏମାନେ କୋଟି କୋଟି ଟଙ୍କାର କଳା ଟଙ୍କା ରଖିଛନ୍ତି, ଏମାନଙ୍କର ଅଜସ୍ର ପଇସା ଅଛି। ଏମାନେ ପ୍ରତି ବୁଥ୍ ପିଛା ପୋଷ୍ଟର ପାଇଁ ଲକ୍ଷ ଲକ୍ଷ ଖର୍ଚ୍ଚ କରୁଛନ୍ତି, କିନ୍ତୁ ମୁଁ ଜଣେ ଗରିବ ପ୍ରାର୍ଥୀ, ମୋ ପାଖରେ ପଇସା ନାହିଁ, କିନ୍ତୁ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ବାତାବରଣ ଭିତରେ ମୁଁ ମୋର ଏଇ ସାଇକେଲଟି ଆଉ ମୋର ମାନନୀୟ ନେତାଜୀ ମୁଲାୟମ ସିଂ ଯାଦବଙ୍କର ନୀତି ଆଦର୍ଶ ଆଉ ମୋ ରାଷ୍ଟ୍ରୀୟ ସଭାପତି ଅଖିଳେଶ ଯାଦବଙ୍କର ନିର୍ଦ୍ଦେଶ କ୍ରମେ ମୁଁ ପାଟକୁରା ନିର୍ବାଚନ ମଇଦାନରେ ଅଛି। କେଉଁଠି ଦେଖିନଥିବେ ଏପରି ଦୃଶ୍ୟ ଯେଉଁଠି ବିଧାୟକ ପ୍ରାର୍ଥୀ ମାରୁଛନ୍ତି ନିଜର ପୋଷ୍ଟର ଏବଂ ବ୍ୟାନର, ଚିହ୍ନ ପାଇଛନ୍ତି ସାଇକେଲ ସତ, ନିଜେ ସାଇକେଲଟି ଧରି କିଛି ପୋଷ୍ଟର ପଛରେ ମାରି ଜଣେ ସାଥୀକୁ ଧରି ଗାଁ ଗହଳିର କାନ୍ଥ ବାଡ଼ରେ ମାରି ଚାଲିଛନ୍ତି ପୋଷ୍ଟର। ଯିବା ସିଧାସଳଖ କଥା ହେବା ବିଧାୟକ ପ୍ରାର୍ଥୀ ସମାଜସେବୀ ବା ସମାଜବାଦୀ ପାର୍ଟିର ବିଧାୟକ ପ୍ରାର୍ଥୀ ପ୍ରଦୀପ୍ତ କୁମାର ମିଶ୍ରଙ୍କ ସହିତ। ଆଜ୍ଞା, ପ୍ରତିଦିନ ଟିଭିକୁ ମୁଁ ସ୍ୱାଗତ କରୁଛି, ହରେ କୃଷ୍ଣ ଅଭିନନ୍ଦନ ଅଭିନନ୍ଦନ ଭାଇ। ଆଜ୍ଞା, ଟିକେ ପରିଚୟ ଦେବେ? ମୁଁ ପ୍ରଦୀପ ମିଶ୍ର, ସମାଜବାଦୀ ପାର୍ଟିର ବିଧାୟକ ପ୍ରାର୍ଥୀ 96 ପାଟକୁରାରୁ। ମୋର ନେତା ଅଖିଳେଶ ଯାଦବ, ମୋତେ ଏଇଠି ସମାଜବାଦୀ ପାର୍ଟି ତରଫରୁ ସମାଜ ସାଇକେଲ ଚିହ୍ନରେ ସିମ୍ବଲରେ ମୁଁ ଲଢ଼ୁଛି। ତେଣୁ ଏ ବ୍ୟୟବହୁଳ ନିର୍ବାଚନରେ କଳା ଟଙ୍କାର ପାହାଡ଼, ଯେଉଁଠି କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ଏମାନେ କୋଟି କୋଟି ଟଙ୍କାର କଳା ଟଙ୍କା ରଖିଛନ୍ତି, ଏମାନଙ୍କର ଅଜସ୍ର ପଇସା ଅଛି। ଏମାନେ ପ୍ରତି ବୁଥ୍ ପିଛା ପୋଷ୍ଟର ପାଇଁ ଲକ୍ଷ ଲକ୍ଷ ଖର୍ଚ୍ଚ କରୁଛନ୍ତି, କିନ୍ତୁ ମୁଁ ଜଣେ ଗରିବ ପ୍ରାର୍ଥୀ, ମୋ ପାଖରେ ପଇସା ନାହିଁ, କିନ୍ତୁ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ବାତାବରଣ ଭିତରେ ମୁଁ ମୋର ଏଇ ସାଇକେଲଟି ଆଉ ମୋର ମାନନୀୟ ନେତାଜୀ ମୁଲାୟମ ସିଂ ଯାଦବଙ୍କର ନୀତି ଆଦର୍ଶ ଆଉ ମୋ ରାଷ୍ଟ୍ରୀୟ ସଭାପତି ଅଖିଳେଶ ଯାଦବଙ୍କର ନିର୍ଦ୍ଦେଶ କ୍ରମେ ମୁଁ ପାଟକୁରା ନିର୍ବାଚନ ମଇଦାନରେ ଅଛି। ମୋର ଭରସା ଆଉ ବିଶ୍ୱାସ, ମୁଁ ଜନତାଙ୍କୁ ଡେମୋକ୍ରାଟିକ୍ ହିସାବରେ ମୁଁ ଭୋଟ୍ ମାଗୁଛି, ଗଣତାନ୍ତ୍ରିକ ହିସାବରେ, ଗଣତନ୍ତ୍ରର ସୁରକ୍ଷା ପାଇଁ, ସମ୍ବିଧାନର ରକ୍ଷା ପାଇଁ, ଫାଶୀବାଦର ନିପାତ ପାଇଁ ମୁଁ ଘର ଘର ବୁଲି ସାଇକେଲରେ କ୍ୟାମ୍ପେନିଂ କରୁଛି। ଆଉ ମୁଁ ମୋର ପାଟକୁରାର ମାଆ ମାଉଛ ସବୁ ଭୋଟରମାନଙ୍କୁ ନିବେଦନ କରୁଛି, ଇଏ 25 ବର୍ଷର ଭାରତୀୟ ବିଜୁ ଜନତା ଦଳର ସରକାର ରାଜ୍ୟକୁ ଲୁଟିଛି, ଖଣି ପାଣି ଠାରୁ ଆରମ୍ଭ କରି ବିଭିନ୍ନ ଚିଟ୍ଫଣ୍ଡ ଠାରୁ ବିଭିନ୍ନ ପ୍ରକାର ଦୁର୍ନୀତି ହୋଇଛି। ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରକୁ ଏମାନେ ଲୁଟି ନେଇଛନ୍ତି। କୁନ୍ଦିଲି ପୀଡ଼ିତା ଠାରୁ ବେବିନା ଇତିଶ୍ରୀ ପରି ପର୍ଯ୍ୟନ୍ତ ନିରୀହ ଛୋଟ ଛୋଟ ଶିଶୁମାନଙ୍କ ଉପରେ ଯୌନ ନିର୍ଯାତନା ହୋଇଛି, ତାଙ୍କ ଉପରେ କୌଣସି ଆକ୍ସନ୍ ହୋଇନି। CDA BDA ଜମି ଦୁର୍ନୀତି କରି କୋଟି କୋଟି ଟଙ୍କା ରାଜ୍ୟ ସରକାର ହଡ଼ପ କରିଛନ୍ତି। ଯଦି କହିବା ପାଟକୁରାରେ ବିଜୟ ମହାପାତ୍ର ଭଳି ନେତାଙ୍କ ପୁଅ ଯେଉଁଠି ଲଢ଼ୁଛନ୍ତି BJP କଂଗ୍ରେସ, ସେଠି ଆପଣଙ୍କର କ'ଣ କହିବେ? ଦେଖନ୍ତୁ, ବିଜୟ ମହାପାତ୍ର, ଅଜୟ ମହାପାତ୍ର, ବିଜୁ ପଟ୍ଟନାୟକ, କିଏ କିଏ ମୁଁ କାହା ନାଁ ନେବାକୁ ଚାହୁଁନି। ବିଶେଷ କରିକି ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତ ନାଗରିକଙ୍କର ସୁସ୍ଥ ଗଣତାନ୍ତ୍ରିକ ହିସାବରେ ନିର୍ବାଚନ ଲଢ଼ିବାର ଯୋଗ୍ୟତା ଥାଏ ବା ନିର୍ବାଚନ ଲଢ଼ିବାର ଅଧିକାର ଅଛି। ତେଣୁ କିଏ କାହାର ପୁଅ ଲଢ଼ିବ, କାହାର ନାତି ଲଢ଼ିବ, କଳା ଟଙ୍କାର ପାହାଡ଼, ସ୍ୱାଭିମାନର 25 ବର୍ଷ ହେଲାଣି, ଯେଉଁ ବିଜୟ ମହାପାତ୍ରଙ୍କୁ ନବୀନ ବାହାର କରିଥିଲେ ବିଧାନସଭାକୁ ପୁରେଇ ଦେବେନି ବୋଲି ପ୍ରତିଜ୍ଞା କରିଥିଲେ, ଆଉ ଇଏ ସ୍ୱାଭିମାନ୍ୟ ଦୁହାଇ ଦେଇ ଓଡ଼ିଶା ଗଣପରିଷଦ, ତାପରେ ଭାରତୀୟ ଜନତା ପାର୍ଟି, ଏବେ ବିଜୁ ଜନତା ଦଳ। ତେଣୁ ଯେଉଁମାନେ ବହୁରୂପୀ ଏଣ୍ଡୁଅ ଭଳିଆ ସମୟ ଅନୁସାରେ ଋତୁ ଅନୁସାରେ ରଙ୍ଗ ବଦଳାନ୍ତି, ସେମାନେ କେବେ ଜନତାଙ୍କର ସେବା କରିପାରିବେ ନାହିଁ। ଯଦି ସିଏ ବି କରିଥାନ୍ତି, ସେ ମିଥ୍ୟା ସ୍ୱାଭିମାନର ଦୁହାଇ ଦେଇ 25 ବର୍ଷ ହେଲାଣି ଲୋକଙ୍କୁ ଭଣ୍ଡେଇକି ଆସିଥିଲେ, ଆଜି ତାଙ୍କ ପୁଅ, କାଲି ତାଙ୍କର ନାତି, ଇଏ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି ନିର୍ବାଚନ ଲଢ଼ିବା ପାଇଁ। ମୁଁ ଗାଁକୁ ଗାଁ ବୁଲୁଛି, ମୋର ସାଇକେଲ ଚିହ୍ନ, ମୁଁ ସାଇକେଲରେ ଗରିବ ଲୋକଙ୍କ ଖଟିକିଆ, ଚାଷୀ ମୂଲିଆ ଏବଂ ମେହନତି ମଣିଷର ନେତା, ମୋର ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଗାଁ ଗାଁ ବୁଲୁଛି, ଆଉ ସବୁ ମାଆ ଭଉଣୀ ପାଟକୁରାର ଭୋଟରମାନଙ୍କୁ ମୁଁ ଭୋଟ୍ ଭିକ୍ଷା କରୁଛି। ମୋ ପାଖରେ ପଇସା ନାହିଁ, ମୁଁ ଗରିବ ପ୍ରାର୍ଥୀ, ଆପଣଙ୍କୁ ଲୋକ ଗ୍ରହଣ କରିବେ? ମୋର ବିଶ୍ୱାସ, ଆତ୍ମବିଶ୍ୱାସ ଆଉ ଭରସା ଅଛି ଗଣତନ୍ତ୍ର ଉପରେ ଅଛି, ସମ୍ବିଧାନ ଉପରେ ଅଛି, ଆଉ ପାଟକୁରାବାସୀଙ୍କ ଉପରେ ଅଛି ଯେ ପାଟକୁରାବାସୀ ଏଥର ନିଶ୍ଚୟ ପରିବର୍ତ୍ତନ କରିବେ। ପାଟକୁରା ନିର୍ବାଚନ ମଣ୍ଡଳୀ ଏକ ଚର୍ଚ୍ଚିତ ମଣ୍ଡଳୀ। ଆଜ୍ଞା ଆଜ୍ଞା, ଯେଉଁଠି ହେଭି ଓଟ୍ ନେତା, ଯେଉଁଠି ଆଜ୍ଞା ପ୍ରତି ରାଜନୈତିକ ଦଳର ଯେତେବେଳେ କାହାର 5, କାହାର 10, କାହାର 15 ମଧ୍ୟ ଚାରିଚକିଆ ଗାଡ଼ି ପ୍ରଚାରରେ ଚାଲିଥିଲା ବେଳେ ଆପଣଙ୍କର, ଆପଣ ମାତ୍ର 2 ଖଣ୍ଡ ସାଇକେଲ ଧରି ଆଜ୍ଞା 2 ଜଣ ଧରିକି ପ୍ରଚାରକୁ ବାହାରିଛନ୍ତି ଏବଂ ନିଜେ ପୋଷ୍ଟର ମାରୁଛନ୍ତି, ନିଜେ ବ୍ୟାନର ମାରିବା ଦୃଶ୍ୟ ମଧ୍ୟ ଆମ କ୍ୟାମେରାରେ କହିଦେଇଛି। ଆଜ୍ଞା, ନାଇଁ ଦେଖନ୍ତୁ, ଯାହା ପାଖରେ କଳା ଟଙ୍କା ଅଛି, ଏମାନଙ୍କ ପାଖରେ 1000 କୋଟି ଟଙ୍କା ଚିଟ୍ଫଣ୍ଡର ଟଙ୍କା ଅଛି, ଯାହାକୁ କି ରାଜ୍ୟ ସରକାର ଏବେ ବିଭିନ୍ନ ପ୍ରାର୍ଥୀଙ୍କୁ ଦେଉଛନ୍ତି, ସେ ବିଜୁ ଜନତା ଦଳ ହେଉ କି ଯେଉଁ ଅଲଗା ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପଛରେ କଳା ଟଙ୍କା ଅଛି, ସେମାନେ ଲୋକଙ୍କୁ ଟଙ୍କାରେ କିଣିବେ। ଯଦି କହିବା BJD ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚାର କରି ଯାଇଛନ୍ତି ଏବଂ ଆସନ୍ତାକାଲି
बीजेपी पाई आज्ञा प्रधानमंत्री निजे आज्ञा विद्यमान होती केन्द्रापड़ा देखते मुझे गोटे कथा कह संविधान सुरक्षा पाई संविधान रक्षा पाई भारत वर्षर फाशीवाद को निपात करने तथा भारत ओडिशा ये भ्रष्टाचारी 25 वर्ष भ्रष्टाचार शासन मूलोत्पाटन कहीं ना कहीं जन आगाज उठेबार था इनकलाब मु आरंभ करी हुए तो मुझे पराजित हो पारे कि मोर आत्मविश्वास मोर गणतांत्रिक अधिकार के पराजित होबनी मोर संविधान को मुझे वंचित हो पर्यटन के पराजित कर पाखरे नाही धन नाही धनबल नाही जनबल हेले जनता सेवा करने को मनाई बड़ाई मन जार दृश्य आम क्यमेर कही तेज देखा बाकी रोचे पाटकुरा निर्वाचन मंडल जनसाधारण केमी आशीर्वाद कर प्रदीप को ताली देखा बाकी रहा केन्द्रापड़ा पाटकुरु हरेकृष्ण बेहरा प्रतिदिन टीवी मोबाइल फोन और सांगसाथी आपण पाटीर पाठपढ़ा और कैरियर को प्रभावित कर आपण से ब्रत कि तेज आज ही आसतु आपण चाहूबा मन लगे संपूर्ण आवासिक स्कूल टीएससी गुरुकुल गोठपाटना भुवनेश्वर।